ମୁଁ ତ ଜାଣିପାରୁ ନାହିଁ ସଂଘୀୟ ବ୍ୟବସ୍ଥାରେ କ'ଣ ତ୍ରୁଟି ବିତ୍ରୁଟି ହେଲା ସେମାନେ ଜାଣିଥିବେ। ସଂଘୀୟ ବ୍ୟବସ୍ଥା ପାଇଁ ଆମେ କେବେ ବି କୌଣସି ଜାଗାରେ ରାଷ୍ଟ୍ରପତି ଶାସନ ଜାରି କରିନାହୁଁ କି କିଛି କରିନାହୁଁ। ଏଇଟା ଗୋଟେ କହିବାର ଲାଗି ସେମାନେ ଯାହା ପାଖରେ ବିଷୟ ନାହିଁ ଗୋଟେ ବିଷୟଟେ ତ ତିଆରି କରିବେ, ସେଥିପାଇଁ ସେମାନେ କହିଲେ। ଥାର୍ଡ ଫ୍ରଣ୍ଟ ପାଇଁ ତ ମୁଁ କହିଦେଇଥିଲି ମାନ୍ୟବର ନବୀନ ପଟ୍ଟନାୟକ ଯଦି ଥାର୍ଡ ଫ୍ରଣ୍ଟ ଯିବେ ତ ଆମେ ତାଙ୍କୁ ସ୍ୱାଗତ କରିବୁ। ଥାର୍ଡ ଫ୍ରଣ୍ଟରେ ସେ ଯାଉ ଦେଖନ୍ତୁ ନବୀନ ବାବୁଙ୍କର ସାହସ କ'ଣ, ତାଙ୍କର ସାହସ କିଛି ନାହିଁ। ଏକ ତ ସେ ଥାର୍ଡ ଫ୍ଲୋରକୁ ଲିଜ୍ରେ ବି ଦେଇଦେଇଛି, ସବୁ କାମ ଲିଜ୍ ତାଙ୍କର, ବାକି ସବୁ କାମ ଲିଜ୍ରେ ଯିଏ ଦେଇଛି ତାଠୁ ବିଶେଷ କିଛି ଆଶା କରାଯିବାଟା ବୃଥା। ଆଜି ଯେଉଁ ବିଧାନସଭାରେ ବିଷୟ ଉଠାଇଥିଲି ଯେ ନଗଡ଼ା ଗୋଟେ ଚିତ୍ର ଆପଣମାନେ ଦେଖିଥିବେ, କିଛି ବର୍ଷ ପୂର୍ବେ ନଗଡ଼ା ଆସିଥିଲା, ଏବେ କଳିଙ୍ଗନଗର ଆସିଛି। କଳିଙ୍ଗନଗରର ଚିତ୍ର ବହୁତ ମାନେ ଜଘନ୍ୟ। କେବଳ କଳିଙ୍ଗନଗର କିମ୍ବା ନଗଡ଼ା ନୁହେଁ, ଯଦି ଆମେ ସମ୍ପୂର୍ଣ୍ଣ ଓଡ଼ିଶାର କଥା ଦେଖିବା ତାହେଲେ 19% ଶିଶୁ ଏମାନଙ୍କର ଓଜନ ଯେଉଁଟା ଓଜନ ହେବା କଥା ତାଠୁ ସେ ଓଜନରୁ କମ୍। 31% ଶିଶୁ ପୁଷ୍ଟିହୀନତାର ଶିକାର, ତାପରେ 64% ଶିଶୁ ଏବଂ 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର, ଏବଂ ଓଡ଼ିଶାର 21% ବାଳିକା ତାଙ୍କର ବୟସ ତୁଳନାରେ କମ୍ ଏଜ୍ରେ ଅଛି। ଏଇଟା ଓଡ଼ିଶାର ତ ଚିତ୍ର। ଏଇଠି ଯଦି ଆମେ କହିବା ମୋ ସରକାର ବା 5T ଏଇଟା କ'ଣ ଆସୁନାହିଁ, ଓଡ଼ିଶାରେ ଦରିଦ୍ରତା ପୁଷ୍ଟିହୀନତା ଭାରତବର୍ଷରେ ଆମେ ସବୁଥିରୁ ହାଇଏଷ୍ଟ ଏଇଟା। ତ ଏ କଥାର ଉତ୍ତର ମୁଁ ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କଠୁ ଉତ୍ତର ଦାବି କରିଥିଲି ଯେ ସରକାର ଏହା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ। ଏଇଟା କ'ଣ କରିବେ ସେଟା ତାଙ୍କର ଉପରେ କଥା ନା, ସିଏ କ'ଣ କରିବେ ତ ଆମେ ତାଙ୍କୁ ଆଡଭାଇସ୍ ଦେଇପାରିବୁନି ନା, ସେ ତାଙ୍କର ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ଉପରେ ଆମେ କିଛି କହିବାର କ'ଣ ଅଧିକାର ଅଛି ଆମର, ସେ ଯାହା ଡିସାଇଡ୍ କରିବେ ଆମର କିଛି ମନା ନାହିଁ। ଆଜ୍ଞା ଏଠୁ ତାହେଲେ MP ଲଢ଼େଇବାର ବନ୍ଦ କରିଦିଅନ୍ତୁ। MP ତ ଏଠୁ ନିର୍ବାଚିତ ହେଉଛନ୍ତି ତାଙ୍କର ପାର୍ଟିରୁ, ଏବଂ ଜାତୀୟ ସ୍ତରରେ ନିଷ୍ପତ୍ତିରେ ତାଙ୍କର ଦଳ ବହୁ ଜାଗାରେ ଅଂଶୀଦାର ହେଉଛି, ଏଇଟା କ'ଣ ଡିନାଏ କରିପାରିବେ। ଯଦି ସେ କହୁଛନ୍ତି ଜାତୀୟ ଅଂଶଗ୍ରହଣ କରିବେନି, ସେ ତ ବାଧ୍ୟ, ସେ MP ପଠାଉଛନ୍ତି, ରାଜ୍ୟସଭା ସଦସ୍ୟ ଯାଉଛନ୍ତି, ତ ଓଡ଼ିଶା କ'ଣ ଭାରତ ବାହାରେ, ଆମେ କାହିଁ ଏ ଜାତୀୟ ରାଜନୀତିରେ ଅଂଶଗ୍ରହଣ କରିବେନି କେହି। ତ ଏଇଟା କହିବା କଥା, ସେ କେବଳ ଏଇଟା କହିବା ପାଇଁ କହନ୍ତି, ଅନେକ କଥା ଆଗାମୀ ଦିନରେ ସ୍ପଷ୍ଟ ହେବ ତାଙ୍କର କ'ଣ ଭୂମିକା। ଭୟଭୀତ ଥାଇପାରନ୍ତି, ଭୟଭୀତ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି, କୌଣସି ନିଷ୍ପତ୍ତି ନେବାର ତାଙ୍କର ସାହସ ନାହିଁ। ମୁଁ ତ କହିସାରିଛି ଯେ ଇଭେନ୍ କି ଥାର୍ଡ ଫ୍ଲୋରକୁ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଦପ୍ତର ଅଛି ଥାର୍ଡ ଫ୍ଲୋରକୁ ତ ଲିଜ୍ରେ ଦେଇଦେଇଛି ରିଟାୟାର୍ଡ ଅଫିସର ଆଉ ଜଣେ ଅଫିସର, ଏମାନେ ଏଠାରେ ରାଜତ୍ୱ କରୁଛନ୍ତି। ପାର୍ଟି ତ ବସି ନାହିଁ ନା, ଷ୍ଟ୍ରାଟେଜି କ'ଣ ତିଆରି କରିବୁ, ପାର୍ଟି ବସିଲେ ତାକୁ ନୀତି ନିର୍ଦ୍ଧାରଣ ହେବ କ'ଣ ଯୋଜନାରେ ଆମେମାନେ ବେଶୀରୁ ବେଶୀ ଭଲ ଫସଲ କରିପାରିବୁ ଏବଂ 2024ରେ ଶାସନକୁ ଆସିପାରିବୁ, ଆମେମାନେ ତାର ଷ୍ଟ୍ରାଟେଜି ତିଆରି